ଆଜିର 14ଟି ଅନୁଚିନ୍ତା ଜୀବନ ଉପରେ ଆଧାରିତ। ନମ୍ବର 1। ବୟସରେ କିଏ ବଡ଼ ହୋଇଥାଏ କିଏ ସାନ? ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନ ଭାବନା ରହିଥାଏ। ନମ୍ବର 2। ସମୟ, ସମ୍ପର୍କ, ପଦବୀ ଓ ଶରୀର ତୁମ ପାଖରେ ସବୁଦିନ ରହିବ ନାହିଁ। ନିଜ ଆଚରଣ, ସ୍ୱଭାବ, ବିଚାର ଓ କର୍ମ ସବୁଦିନ ପାଇଁ ତୁମ ପାଖରେ ରହିବ। ନମ୍ବର 3। ଗୋଟିଏ ଫୁଲକୁ ଅନେକ ମାଳ ହୁଏନା। ଗୋଟିଏ ବହିରୁ ଅନେକ ଲାଇବ୍ରେରୀ ହୁଏନା। ଗୋଟିଏ ଗଛକୁ ନେଇ ବଗିଚା ହୁଏନା। କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁ, ସ୍ତ୍ରୀ ଯଥେଷ୍ଟ। ନମ୍ବର 4। ସେହି ଲୋକ ଉପରେ କେବେ ବି ବିଶ୍ୱାସ ରଖ ନାହିଁ ଯାହାର ଭାବନା ସମୟ ସହିତ ବଦଳି ଯାଏ। ସେହି ଲୋକ ଉପରେ ବିଶ୍ୱାସ ରଖ ଯିଏ ସମୟକୁ ତା ଭାବନା ସହିତ ବଦଳାଇ ଦେବ। ନମ୍ବର 5। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ କିନ୍ତୁ ତା କର୍ମକୁ ଭୁଲେ ନାହିଁ। ନମ୍ବର 6। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ନମ୍ବର 7। ଦୁନିଆରେ ସବୁ ଖେଳ ଖେଳିବ କିନ୍ତୁ ଭୁଲରେ ବି କାହା ଭାବନା ସହିତ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେହି ଦୋଷ ଯାହାକି ଭଗବାନ କେବେ କ୍ଷମା କରନ୍ତି ନାହିଁ। ନମ୍ବର 8। ଡେରିରେ ହେଉ କି ଠିକ୍ ହେବ, ମନେ ରଖ ତୁମ ସମୟଟା ଖରାପ ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରେଇ ଦେବ। ନମ୍ବର 9। ଗୋଟିଏ ଭୁଲ ଅନେକ ଭୁଲ କରିବାର ବାଧ୍ୟ କରାଏ କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। ନମ୍ବର 10। ଜୀବନରେ ସେହି ଲୋକକୁ କେବେ ବି ହରାଅ ନାହିଁ ଯିଏ ନିଜେ ରାଗିଯାଇ ଆଉ ନିଜେ ହିଁ ତୁମ ପାଖକୁ ଆସି କ୍ଷମା ମାଗେ, କାହିଁକି ନା ସେହି ଲୋକ ଆପଣଙ୍କୁ ତା ନିଜ ଜୀବନଠାରୁ ଅଧିକ ଭଲ ପାଏ। ନମ୍ବର 12। ସ୍ୱଭାବ ରଖିବା ଅଛି ତ ସେହି ଦୀପ ଭଳି ରଖ ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେମିତି ଆଲୋକ ପ୍ରଦାନ କରେ। ନା ଅଛି ଗର୍ବ ନା ଅଭିମାନ। ନମ୍ବର 13। ମଣିଷର ତୁମେ ଯେତେ ବଡ଼ ଉପକାର କର କାରଣ କାହିଁକି ନା ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ତୁମର ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକେଇବ ନାହିଁ। ନମ୍ବର 14। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରିଆସି ନଥାଏ କିନ୍ତୁ ଜୀବନରେ ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ ଯେତେବେଳେ ତୁମେ ତା ପାଖରେ ନଥିବ।